ଭାଇ ହେଲା ଭଗାରୀ, ଛଡ଼ାଇ ନେଲା ଏକର ଏକର ସମ୍ପତ୍ତି। ଚାରି ଛୁଆକୁ ଧରି ପିପିଲିର ଲକ୍ଷ୍ମୀ ରାଜରାସ୍ତାରେ ଦୀର୍ଘ 700 ଦିନରୁ ଉର୍ଦ୍ଧ୍ୱ ଧରି ଭୁବନେଶ୍ୱର ଧାରଣାସ୍ଥଳରେ ପଡ଼ିଛନ୍ତି ପରିବାର। ଧାରଣାସ୍ଥଳରେ ବି ଜନ୍ମ ନେଲା 4 ନମ୍ବର ଛୁଆ। ଗାନ୍ଧୀ ମାର୍ଗରେ ଜନ୍ମ ହି ନାମ ରଖାଗଲା ଗାନ୍ଧୀ। ଲକ୍ଷାଧିକ ସମ୍ପତ୍ତିର ମାଲିକ ହୋଇଥିବା ସ୍ଥଳେ ଆଜି ଗରିବ, ଏପରିକି 3 ଛୁଆର ପାଠପଢ଼ା ମଧ୍ୟ ଠପ୍। ରାଇଟ୍ ଟୁ ଏଜୁକେସନ୍ କଥା କହୁଥିବା ସରକାରଙ୍କ ଯୋଜନା ଫେଲ୍ ମାରିଛି ଏଠି। ଗୋଟିଏ ପଟେ ଶିକ୍ଷା ବାଧ୍ୟତାମୂଳକ ହୋଇଥିବା ସ୍ଥଳେ ରାଜରାସ୍ତାରେ 3 ଶିଶୁ ଶିକ୍ଷାରୁ ବଞ୍ଚିତ ରହିବା କେତେ ଦୂର ଠିକ୍। ସରପଞ୍ଚ ପାଖରୁ ଥାନା, ଏପରିକି ନବୀନ ନିବାସରୁ ଫେରିଥିବା ଲକ୍ଷ୍ମୀ ସବୁ ଆଶା ହରାଇ ଧାରଣାସ୍ଥଳ ହିଁ ଶେଷ ରାସ୍ତା ବାଛି ନେଇଛି। 12 ବର୍ଷ, 10 ବର୍ଷ, 5 ବର୍ଷ ଏବଂ 7 ମାସର ଛୁଆକୁ ନେଇ ରାସ୍ତା କଡ଼ରେ 2 ବର୍ଷ ଧରି ପଡ଼ିବା ସରକାର, ପ୍ରଶାସନ ଏବଂ ବ୍ୟବସ୍ଥା ପ୍ରତି ଲଜ୍ଜା ନୁହେଁ କି? ଅପେକ୍ଷା କେବେ ଏହି ଶିଶୁ ପାଇବେ ଶିକ୍ଷା ଅଧିକାର ଏବଂ ଲକ୍ଷ୍ମୀ ପାଇବ ନ୍ୟାୟ। ସରକାର ଏହାର ଉତ୍ତର ଦେବେ।